ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ଥିଲା ଶନିବାର। ଶନିବାର ଦିନ ଆମେ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଇ ମନ୍ଦିରଟା ଆମ ଘର ପାଖାପାଖି ଥିଲା ତ, ହାଫ୍ ଘରଠୁ ପ୍ରାୟ ହାଫ୍ କିଲୋମିଟର ହେବ ଏ ମନ୍ଦିରଟା ଥିଲା। ଏ ମନ୍ଦିରର ନାଁ ହେଉଛି ସ୍ୱପ୍ନେଶ୍ୱର। ତ ଯେଉଁମାନେ ଖୋର୍ଦ୍ଧାର ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ଓମେନ୍ସ କଲେଜ ପାଖରେ ଏ ମନ୍ଦିରଟା। ତ ଆମେ ସକାଳୁ କାମ ଦାମ ସାରିକି ଆସିକି ପହଞ୍ଚିଗଲୁ ଆସିକି ମନ୍ଦିରରେ। ଆଉ ଏଇଠି ଦେଖନ୍ତୁ ବାବାଙ୍କର କେତେ ସୁନ୍ଦର ଦର୍ଶନ। ଆଉ ସମସ୍ତେ ଆଉ ସେଇ ଦର୍ଶନ କଲା ବେଳେ ମୁଁ ଏଇଠି ଲୁଚି ଲୁଚିକି ଟିକେ ଭିଡ଼ିଓ କରିଦେଇଛି। ଆଉ ତାପରେ ସେ ଭାଇ ଜଣଙ୍କ, ମାନେ ଭାଇମାନେ, ସେ ଯେଉଁ ଭାଇନା ଜଣଙ୍କ, ସେ ଜଣେ ମନା କଲେ, କହିଲେ ଦିଅଁ ପୂଜା ବେଳେ ଭିଡ଼ିଓ କରନ୍ତିନି। କିନ୍ତୁ ମୁଁ ତ କରିଦେଇଥିଲି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଇଠି ଆମେ ଦେଇଥିଲୁ, ଭୋଗ ଦେଇଥିଲୁ, ମାନେ ନବାତ ହଙ୍କା ଦେଇଥିଲୁ। ତ ସିଏ ହେଉଛି ତାଙ୍କର। ତାପରେ ଏଇଠି ଆମେ ନବାତ ନେଇଥିଲୁ। ନବାତ ଆଉ କ୍ଷୀର ହେଉଛି, ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛୁ, ଆମେ ପ୍ରାୟ ସୋମବାର ଆଉ ଶନିବାର ଯାଉଛୁ ବାବାଙ୍କ ପାଖକୁ, ତ ସବୁବେଳେ ଭୋଗ ନେଇକି ଯାଇପାରୁନୁ। ନବାତ, ଯେଉଁ ମର୍ଦ୍ଦନ ତାଙ୍କର ଯେଉଁ କ୍ଷୀର ଢାଳିକି କରନ୍ତି, ସେଇଟା ଆମେ କରିକି ଆସିଲୁ। ତାପରେ ଏଇଠି ଆସିଲା ପରେ ଏଇଠି ଯେଉଁ ଠାକୁରଙ୍କର ପ୍ରାଙ୍ଗଣରେ ଏଇଠି ଚଉରା ଗଛ ଅଛି ଆଉ ସେଇଠି ଏମିତି ବୁଲନ୍ତି, ପରିକ୍ରମା କରନ୍ତି ଯେଉଁ, ସେଇଠି ଆମେ କଲା ଆସକୁ ମୋ ପୁଅ ଏଇଠି ଚଉରା ପାଖରେ ଘିରି ଘିରି ହେଉଛି, ଅଣ୍ଟାରେ ହାତ ଦେଇକି କହୁଛି, "ମାମା, ମୋର ଟିକେ ଫଟୋ ଭିଡ଼ିଓ ଉଠେଇ ଦିଅ।" ତାପରେ ମୋ ପୁଅକୁ ଡାକିଲି, କହିଲି, "ଆସେ ବାବା।" କିନ୍ତୁ ମୁଁ ଏଇଠି ଯେତେବେଳେ ଠାକୁରଙ୍କୁ ଏଇଠି ଏଇଠି ବେଲଗଛ ମୂଳରେ ଠାକୁରଙ୍କର ରଖିକି ପୂଜା କରୁଛନ୍ତି, ଯେଉଁ ନାଗ ରଖିକି ପୂଜା କରୁଛନ୍ତି, ସେଇଠି ମୋ ପୁଅ ଟିକେ ବସି ପଡ଼ିଲା। ସବୁଠି ସିଏ ବସି ପଡ଼ୁଛି। ଏଇଠି କରେ, ଏଇଠି ଭିଡ଼ିଓ କରେ, ସେଇଠି ଭିଡ଼ିଓ କରେ। ତାପରେ ଏଇଠି ଦେଖୁନାହାନ୍ତି, ଏଇଠି ମାନେ ତା'ର ହାତ ଗୋଡ଼ ପାଉନି, ସେଇଥିରେ ବି ସେ ଚଢ଼ିବାରେ ବ୍ୟସ୍ତ। ଆଉ କହିଲେ ତ ଶୁଣିବା ନାହିଁ। ଏଇଠି ଦେଖୁନାହାନ୍ତି ମନ୍ଦିର, ଏଇଠି ସେ ଲୋକ ସେଇଠି ପୂଜା କରୁ ସେ ପୂଜା କରିବାକୁ ଯାଉଛନ୍ତି, ମୋ ପୁଅ ଏଇଠି ଠିଆ ହେଇକି ଅନଉଛି। ତାପରେ ଏଇଟା ଥିଲା, ଏଇଟା ବାହାରର। ମୁଁ ଏଇଟା ସୁଟ୍ କରିନଥିଲି, ଏଇଟା ଆସିଲା ପରେ ମୁଁ ଦେଖିଲି। ଦେଖିଲି ଏଇଟା ମାନେ ମନ୍ଦିର ଭିତରକୁ ଯିବାକୁ ଏଇଟା ବାହାରର ଏଣ୍ଟ୍ରିଟା। ଏଣ୍ଟ୍ରିଟା କେତେ ବାବାଙ୍କ ଆଉ ସର୍ପ କେତେ ସୁନ୍ଦର, ମାନେ ଏଠି ବି ପୂଜା କରିକି ରଖୁଛନ୍ତି। ମାନେ ବହୁତ ଭଲ ଲାଗିଲା। ତ ମୁଁ ବି ଏଇଟାକୁ ବି ଛାଡ଼ିଲିନି। ମୁଁ କହିଲି, ନାଇଁ, ଏଇଟା ବି ଟିକେ ଭିଡ଼ିଓ କରିଦେବା। ଆଉ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭୋଳା ବାବାଙ୍କୁ ଭଲ ପାଉଛନ୍ତି, ଭୋଳା ବାବାଙ୍କ ପାଇଁ ଜୟ ଭୋଳା ବାବା ଲେଖିବାକୁ ନିହାତି ନିହାତି ଥରେ ଲେଖନ୍ତୁ। ଏଇଠି ଦେଖାଇ ଦିଅନ୍ତୁ, ସ୍ୱପ୍ନେଶ୍ୱର ଦେବାୟ ନମଃ। ଏଇ ମନ୍ଦିରକୁ କିଏ କିଏ ଯାଇଛନ୍ତି, ନିହାତି କମେଣ୍ଟ କରିବେ। ଆମର ଏଇଟା ଓମେନ୍ସ କଲେଜ ପାଖରେ ଥିବା ମନ୍ଦିର। ଏଇଟା ଆମ ଘରଠୁ ମାନେ ପାଖ। ଆଉ ଏଇ ଯେଉଁ ଗ୍ଲାସ୍ରେ ଥିଲା ପାଦୁକ। ତାପରେ ଆମେ ସରିକି ତାର ଅପୋଜିଟ୍ ସାଇଡ଼୍ରେ ଏଇଠି ତାରିଣୀ ମାଆଙ୍କ ମନ୍ଦିର ଥିଲା। ଆମେ ସେଇ ତାରିଣୀ ମାଆଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ତାରିଣୀ ମାଆଙ୍କ ମନ୍ଦିରରେ ତ ଧଳା ଘୋଡ଼ା, ନାଲି ଘୋଡ଼ା, ଆପଣମାନେ ତ ଜାଣିଥିବେ। ତ ମୁଁ କହିବା ଆଗରୁ ଆପଣ ଧଳା ଘୋଡ଼ା ଆଉ ନାଲି ଘୋଡ଼ା ଦେଖିକି ଜାଣିପାରୁଥିବେ ଏଇଟା ମା ତାରିଣୀଙ୍କ ପୀଠ। ତ ତାରିଣୀଙ୍କୁ ବି ଟିକେ ଦର୍ଶନ କରିଦେଲୁ ବୋଲେ ଯାହା ହଉ ଆଜି ଗୋଟେ ଦିନରେ। ଆଉ ମା ଏଇଠି ଦେଖୁନାହାନ୍ତି, ପୁରା ନାଲି ସିନ୍ଦୁରରେ ପୁରା ସଜବାଜ ହେଇକି କେତେ ସୁନ୍ଦର ଲାଗୁଛନ୍ତି। ମାନେ ମୁଁ କହିଲା ଆସକୁ ବି ମୋର ମାନେ ଦେହର ମାନେ ପୁରା ଶିହରଣ ହେଇଯାଉଛି। ଆଉ ମାଆଙ୍କ ମୂର୍ତ୍ତି ଦେଖ। ତାପରେ ଏଇଠି ଆସି ମାଆଙ୍କ ଦର୍ଶନ ସରିଲା ପରେ ଆମେ ଆସି ପହଞ୍ଚିଲୁ ଏଇଠି ଯେଉଁ ଗୋଟେ ବଡ଼ ହନୁମାନ ଅଛନ୍ତି ଏଇଠି। ଆଉ ହନୁମାନ ଏଇଠି, ମୂଷା ଏଇଠି ନମସ୍କାର କରୁଛନ୍ତି। ତାପରେ ଏଇ ବଡ଼ ହନୁମାନ, ଏଇ ହନୁମାନ ପାଖରେ ମୋ ପୁଅ ବହୁତ ସମୟ ଖେଳିଲା। ଆଉ ତାଙ୍କୁ ଦେଖିକି ତାଙ୍କ ପାଖକୁ ଦୌଡ଼ିକି ଗଲା, ତାଙ୍କ ଚାରିପଟ ଯାକ ବୁଲିଲା, ଏମିତି ବହୁତ ଖେଳିଲା। ଏଇଠି ଦେଖୁନାହାନ୍ତି, ଏଇ ହନୁମାନଙ୍କୁ କିଏ ଦେଖିଛି? ଏଇ ଜାଗାକୁ କିଏ ଆସିଛି? ମାନେ ଏଇ ଗୋଟେ ପାଖରେ ତିନି ଚାରିଟା ମନ୍ଦିର ଅଛି। ତ ହନୁମାନଙ୍କୁ ଦେଖି ସାରିଲା ପରେ ତାପରେ ଆସିଲୁ, ସେଇଠି ଜଗନ୍ନାଥ ମନ୍ଦିର ଥିଲା। ଆଉ ଏଇଠି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲୁ। ଆଉ ଜଗନ୍ନାଥଙ୍କୁ ନ ଦର୍ଶନ କଲେ ହେବନି। ମାନେ ଯେତେ ଦୁଃଖ ଥାଉ, ଜଗାଙ୍କ ନାଁ ଡାକିଦେବ ମାନେ ଦୁଃଖ କୁଆଡ଼େ କ'ଣ ପଳେଇବ। ସେଇଟା ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେଇମାନେ ହିଁ ଜାଣିଥିବେ ଆଉ ସେଇମାନେ ହିଁ ସେ ଜିନିଷଟା ଫିଲ୍ କରିପାରୁଥିବେ। ଆଉ ଏଇ ତ ଆଉ ତାପରେ ଏଇଠି ସେଇ ମନ୍ଦିର ଭିତରେ ଏଇଠି ବଜରଙ୍ଗବାଲି ଥିଲେ। ବଜରଙ୍ଗବାଲି ଏଇଠି ଲାଇଟ୍ରେ ସଜା ହେଇଥିଲେ, ପୁରା ଧପ୍ ଧପ୍ କରୁଥିଲେ। ତାକୁ ବି ଦେଖିକି ଭିଡ଼ିଓ କରିବା ଦେଖିକି ମୁଁ କହିଲି, ଆଉ ଏତେ ସୁନ୍ଦର ଲାଗୁଛି, ଯାଉଛି ଟିକେ ଭିଡ଼ିଓ କରିଦେବି। ତ ମୁଁ ଲୁଚି ଲୁଚି ଭିଡ଼ିଓ କରିଦେଲି, କାହିଁକିନା ସେଠି ଭିଡ଼ିଓ ଭିଡ଼ିଓ ବୋଧେ ଆଲାଉ ନୁହଁ। ତାପରେ ଏଇଠି ଆସିକି ପହଞ୍ଚିଗଲୁ ଶ୍ରଦ୍ଧା ସବୁରି, ମାନେ ଆମର ସାଇବାବା, ଓମ୍ ସାଇରାମ। ଆଉ ସାଇବାବାଙ୍କୁ ଦେଖିଲେ ଓମ୍ ସାଇରାମ ଲେଖିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ଏଇଠିକି ଆସିଛନ୍ତି କି ନାହିଁ? ଆଉ ଏଇଠି ଗୋଟେ ମନ୍ଦିର ପାଖରେ ଏଇଠି ସବୁ ମନ୍ଦିର ଅଛି। ମୋ ପୁଅ ତ ସେଇଠୁ ଜମା ଆସିବାକୁ ଜମା ଇଚ୍ଛା କଲାନି। ଆଉ ଏତେ ଠାକୁରଙ୍କୁ ମୁଁ ବି ଭାବିନଥିଲି, ମାନେ ମୁଁ ସ୍ୱପ୍ନେଶ୍ୱର ମନ୍ଦିର ଆସିଛି, କିନ୍ତୁ ମୁଁ ଏଇ ଏଇ ସାଇଡ଼୍ରେ ଏତେ ମନ୍ଦିର ଅଛି ମୁଁ ଦେଖିଛି, କିନ୍ତୁ ଭିତରକୁ କେତେବେଳେ ଯାଇନି। କିନ୍ତୁ ସେଦିନ କାହିଁକି କେଜାଣି ମନ ହେଲା ତ ନାଇଁ ମନ୍ଦିର ଯିବା, ଗୋଟେ ପରେ ଗୋଟେ ମନ୍ଦିର ବୁଲି ଆସୁ। ଏଇଠି ସବୁ ଦେବାଦେବୀ ଅଛନ୍ତି। ମୁଁ କହିଲି ଯାହା ହଉ, ମନଟା ମାନେ ସକାଳୁ ସକାଳୁ ଯଦି ଠାକୁରଙ୍କର ଦର୍ଶନ କରିଦେବ, ତାହେଲେ ମନ ଆତ୍ମା ପ୍ରାଣ ମାନେ ମାନେ କହିଲା ଭଳିଆ ଶାନ୍ତିଟା ସେଇଟା ଆଉ କେଉଁଥିରେ ମାନେ ଖାଇଦେଲେ ବି ଏତେ ଶାନ୍ତି ଲାଗିବନି, ଯେତିକି ଠାକୁର ଦର୍ଶନ ଯେତିକି ମନଟା ଶାନ୍ତି ଲାଗିବ। ଆଉ ଗୋଟେ ଆଧ୍ୟାତ୍ମିକ ଆଡ଼କୁ ମାଇଣ୍ଡଟା ପଳେଇବ। ମାନେ ତୁମର ରାଗ ରୁଷା ତୁମର କେଉଁଠି ଥିବ, ଠାକୁରଙ୍କୁ ଦେଖିକି ଟିକେ ଭାବି ଦେଇକି ଟିକେ ମନର କଥା କହିଦେଲେ ତୁମ ମନଟା ବି ହାଲକା ହେଇଯିବ। ତାପରେ ତାପରେ ନିଜକୁ ବି ଭଲ ଲାଗିବ। ତାପରେ ଆସିଲା ପରେ ଆଉ ଥରେ ଟିକେ ଦେଖିଦେଲି ଟିକେ ମୋ ପୁଅ ଜମା, ଆମେ ରିଟର୍ଣ୍ଣ ଆସିଥିଲୁ, ମୋ ପୁଅ କିନ୍ତୁ ଜମା ସେଇ ବଜରଙ୍ଗବାଲିଙ୍କ ପାଖରୁ ଆସୁନଥିଲା, ସେଇଠି ଯାଇକି ଖେଳୁଥିଲା। ତାପରେ ସେଇ ମନ୍ଦିର ପାଖରେ ଖାଲି ଏତିକି ମନ୍ଦିର ନୁହଁ, ତ୍ରିନାଥ ମନ୍ଦିର ବି ଥିଲା, ଆଉ ଏମିତି ମନ୍ଦିର ଥିଲା। ଦର୍ଶନ କରିକି ଭଲ ଥିଲା ଦିନଟା ଆମର ସେଦିନ, ଭଲ ଶନିବାରଟା ଆମର ଭଲ କଟିଲା। ପୁଅକୁ ଡାକିଲୁ, ପୁଅ ତାପରେ ଆସିଲା। ରହିଲି, ଜୟ।